শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ভাগবত চতুর্থ স্কন্ধ দ্বাবিংশ অধ্যায়। হরিଙ୍କ ଆଜ୍ଞା ଅନୁସାରେ ସେ ଚାରି ସନତ କୁମାରେ ପୃଥୁଙ୍କୁ ଦେଲେ ତତ୍ତ୍ୱଜ୍ଞାନ। ଦ୍ୱାବିଂଶ ଅଧ୍ୟାୟ ବର୍ଣ୍ଣନ। ମୈତ୍ରେୟ ଉବାଚ ଏ ଅନ୍ତେ ଶୁଣ ହେ ବିଦୁର, ସେ ପୃଥୁଦେବ ରାଜେଶ୍ୱର। ପ୍ରଜା ପାଳନେ ଧର୍ମଶୀଳ, ହରିଭକତିର ସେ ଭୋଳ। ସେ ରାଜ୍ୟ ଯେତେ ପ୍ରଜାଗଣ, ପିତୃଦେବ ଋଷି ବ୍ରାହ୍ମଣ। ପୃଥୁଙ୍କ ଗୁଣ ବଖାଣନ୍ତି, ସେ ସର୍ବେ ହରିଙ୍କି ପୂଜନ୍ତି। ଏମନ୍ତେ କେତେ କାଳାନ୍ତରେ, ବିଜୟ କଲେ ମୁନିବରେ। ସେ ସିଦ୍ଧ ଗଣ ମଧ୍ୟବର, ବିଶେଷ ବ୍ରହ୍ମାଙ୍କ କୁମର। ତପସାଧନେ ବିଚାରନ୍ତି, ସୂର୍ଯ୍ୟ କିରଣ ପ୍ରାୟ ଜ୍ୟୋତି। ଆକାଶେ ଦେଖିଲେ ରାଜନ, କାନ୍ତିରୁ କଲେ ଅନୁମାନ। ଏ ସର୍ବେ ସିଦ୍ଧ ସନକାଦି, ବିଷ୍ଣୁ ଭକତ ବ୍ରହ୍ମବାଦୀ। ଲୋକଙ୍କ ପାପ ଶୁଦ୍ଧି ଅର୍ଥେ, ଭ୍ରମଣ କରନ୍ତି ଜଗତେ। ନିଶ୍ଚୟ ଜାଣି ଅନୁମାନେ, ଉଠିଲେ ସହାଶେଷ ଗଣେ। ତାଙ୍କ ଦର୍ଶନେ ନୃପ ପ୍ରାଣ, ଊର୍ଦ୍ଧ୍ୱକୁ କଲା କି ଗମନ। ଯେନେ ଜୀବନ ପିଣ୍ଡ ପାଇ, ସତ୍ୱରେ ଉଠିଲେ ଭୂଷାଇ। ସଦସ୍ୟ ଆଦି ଯେତେ ଥିଲେ, ସକଳେ ସତ୍ୱରେ ଉଠିଲେ। ଯେ ସନେ ଗନ୍ଧାଦି ଗୁଣକୁ, ଜୀବ ଉଚୁକ ଘେନିବାକୁ। ଏ ସନେ ନୃପ ହେଲେ ଉଭା, ମୁନି ପ୍ରବେଶ ହେଲେ ସଭା। ଆନନ୍ଦେ ପୃଥୁ ନୃପବର, ପ୍ରଣମୀ ମୁନିଙ୍କ ପୟର। ସୁଗନ୍ଧ ଶୀତ ଜଳ ନେଇ, ପଦ କମଳ ଦେଲେ ଧୋଇ। ଦିବ୍ୟ ଆସନେ ବସାଇଲେ, ସବିଧି ବେଭାରେ ପୂଜିଲେ। ତାହାଙ୍କ ଚରଣ ସଲିଲେ, ଅଳକ ବନ୍ଧ ସମାର୍ଜିଲେ। ଯେ ପ୍ରାଣୀ ହୋଏ ଶୀଳବନ୍ତ, ତାହାଙ୍କ ଚରିତ ଏମନ୍ତ। ଛାଡ଼ି ନୃପତି ଅଭିମାନ, ଆନନ୍ଦେ କଲେ ବହୁମାନ୍ୟ। ହାଟକ ଆସନେ ବସାଇ, ପାଦ ଉଦକ ଶିରେ ଲଇ। ସେ ଭାବ ଅଗ୍ରଜନ୍ମା ଯେଣୁ, ରାଜନ ମାନ୍ୟ କଲେ ତେଣୁ। ଭାବେ ପ୍ରତୋଷୀ ତାଙ୍କ ମନ, କହନ୍ତି ମଧୁର ଭଜନ। ପୃଥୁବାଚ ଆଜ ମୋ ପୂର୍ବ ଭାଗ୍ୟ ଫଳ, ଜୀବନ ହୋଇଲା ସଫଳ। ଦୁର୍ଲଭ ଦେଖିଲି ତୁମ୍ଭଙ୍କୁ, ଖୋଜି ନ ପାନ୍ତି ଯୋଗୀ ଯାଙ୍କୁ। କି ତାର ଦୁର୍ଲଭ ସଂସାରେ, ଯେ ଅବା ଅଛି ପରେ। ଯାହାକୁ ବିଷ୍ଣୁ ବୈଷ୍ଣବ, ପ୍ରସନ୍ନ ବିପ୍ର ସଦାଶିବ। ଅବ୍ୟକ୍ତ ଗତି ଯେ ତୁମ୍ଭର, ଭ୍ରମଣ ଚତୁର୍ଦଶ ପୁର। ଅଭାଗ୍ୟବନ୍ତ ପ୍ରାଣୀ ଯେହି, ତୁମ୍ଭ ଦର୍ଶନେ ଯୋଗ୍ୟ କାହିଁ। ଏ ଆତ୍ମା ପୁରୁଷ ଯେ ସନେ, ସକଳ ଦେଖଇ ଚେତନେ। ତାହାକୁ ନ ଦେଖନ୍ତି କେହି, ଏ ବିଶ୍ୱ ହେତୁ ଭୂତ ଯେହି।
हे सिद्ध तुम्हଙ୍କୁ ଦେଖିଲି ଧନ୍ୟ ମୋ ଜୀବନ ମଣିଲି ନିର୍ଧନ ଗୃହେ ଯେହ୍ନେ ଧନ ଅଣ ଆୟସେ ଯେହ୍ନେ ପୁଣ୍ୟ তেনে মণিলে অদ্ভুত কি ভাগ্যে তুম্ভে উপগত জাগৃহে অতিথি আগত ভাবে পূজই শুদ্ধ চিত বিভবে পূজে বহুবিধে কায় বচন মন শুদ্ধে বিভবহীন দেবাজন পূজিব যে বিধি বিধান ভূমি উদক তৃণাসনে বিনয় কোমল বচনে এভাবে যে বান পূজନ୍ତି ସେ ବ୍ୟର୍ଥ ଜୀବନେ ବଞ୍ଚନ୍ତି ବେଳ ଆଳୟ ଦ୍ରୁମ ଯେହ୍ନେ ତା ଗୃହ ଭୟଙ୍କର ତେହ୍ନେ ଜାଗୃହ ବତେଣ ଅତିଥି ସୁଖେ ଚରଣ ନ ଧୁଅନ୍ତି ତାର ଜୀବନ କାରଣ ବ୍ୟର୍ଥ ଆୟୁଷ ଯଶ ଗୁରୁ ଯେ ଭକ୍ତ ଜନଙ୍କୁ ନ ସେବେ ସେ ସୁଖେ ସମ୍ପଦ କି ଲଭେ ଭମୁନି ତୁମ୍ଭ আগমନ ମଙ୍ଗଳ ମଣିଲି ଜୀବନ ତୁମ୍ଭର ବ୍ରତ ବିଧି ଆଦି ଆଚରନ୍ତି ଯେ ମୋକ୍ଷବାଦୀ ସେ ତେବେ ମୋକ୍ଷ ମାର୍ଗ ପାନ୍ତି ଏ ବିଷ୍ଣୁ ମାୟାରୁ ତରନ୍ତି ଇନ୍ଦ୍ରିୟ ମାନକ ବିଷୟ ନ ଛାଡ଼େ ଯାହାର ହୃଦୟ ସେ କାହିଁ ସୁଖ ନ ଲଭନ୍ତି ସ୍ୱକର୍ମ ବନ୍ଧେ ବନ୍ଦୀ ହୁଅନ୍ତି ଏ ଘୋର ସଂସାରେ ପଡ଼ିଣ ଦୁଃଖ ଭୁଞ୍ଜନ୍ତି ଜ୍ଞାନହୀନ ଭମୁନି ଗଣେ ତୁମ୍ଭେ ଜ୍ଞାନୀ ଆତ୍ମାରାମଙ୍କ ମଥିମାନି ଏଣୁ ବା ତୁମ୍ଭମାନଙ୍କରେ କୁଶଳ ପ୍ରଶ୍ନ କେ ପଚାରେ ତୁମ୍ଭର ମତି ବୃତ୍ତି ମାନେ କୁଶଳା କୁଶଳ ନ ଘେନେ ଏହି ବିଶ୍ୱାସ ମୋର ଅଛି ସଭଏ ନ ପାରଇ ପୁଛି ସଂସାର ତାପେ ଯେ ତାପିତ ତାଙ୍କ କୁଶଳ ଯେ ଚରିତ ଏ ଅଭିପ୍ରାୟ ମୁଁ ପୁଛଇ ଫେଡ଼ିଣ କହିବା ଗୋସାଇଁ ମୈତ୍ରେୟ ଉବାଚ ଏମନ୍ତେ ଶୁଣ ହେ ବିଦୁର ସେ ପୃଥୁ ବଚନ ମଧୁର ଶ୍ରବଣେ ଦୋଷ ହେଲେ ମୁନି ସାଧୁ ସମତ ବାକ୍ୟ ମାନି କହନ୍ତି ବ୍ରହ୍ମାଙ୍କ କୁମର ଶୁଣ ହେ ପୃଥୁ ନୃପବର ସନତ କୁମାର ବାଚ ସଂସାରେ ସାଧୁ ଜନ ସେହି ତାଙ୍କ ମହିମା ସିନା ଏହି ବିଷୟ ସୁଖ ନ ଘେନନ୍ତି ପ୍ରାଣୀଙ୍କ ଶ୍ରେୟ ପଚାରନ୍ତି ତୁମ୍ଭେ ଯେ ପଣ୍ଡିତ ସୁଶୀଳ ଏଣୁ ତମ ପଚାରିଲ ସୁସାଧୁ ଜନଙ୍କ ସଙ୍ଗତ ଉଭୟ ଲୋକଙ୍କୁ ସେହିତ ଏଣୁ ସାଧୁଙ୍କ ସମ୍ଭାଷଣ ସୁପୁଣ୍ୟ ମଙ୍ଗଳ କାରଣ ଅଶେଷ ଜୀବ ହିତ କରେ ଏଣୁ ପଚାରିଲ ବ୍ୟବହାରେ ରାଜା ଉବାଚ ତୁମ୍ଭେ ଦୟାଳୁ ଯୋଗୀ ଜନ ସୌଭାଗ୍ୟ ତୁମ୍ଭ ଦର୍ଶନ ଯେଣୁ ଗୋବିନ୍ଦ କୃପା ଥିଲା ତେଣୁ ଦର୍ଶନ ମୋର ହେଲା ହରିଙ୍କ ଆଜ୍ଞା ରକ୍ଷା ପାଇଁ ମୋହିତେ ଅଇଲ ଗୋସାଇଁ ମୋର ସଂଶୟ ଯେତେ ଥିଲା ତୁମ୍ଭ ଦର୍ଶନେ ଦୂର ଗଲା ମୋହର ମନୋରଥ ଯେତେ ସମ୍ପୂର୍ଣ୍ଣ କରିଦେଲ ମୋତେ ତୁମ୍ଭଙ୍କୁ କି ଭାବେ ସେବିବି
उत्तम द्रव्य किबा देवी देह सहिते द्रव्य मोर साधुक उच्चिष्ट व्यवहार सुदया करी साधु जने राजविभूति तो समने समर्पिछन्ति मोर तहि एते प्रभुत्व मोर नाही कि भावे करिबि सेवन ए देह साधुक अधीन जेन्हे बालके स्नेह बही तात जननी धन देई पुणी न करन्ति ग्रहण ए सर्व तुम्भर अर्पण तुम्भ प्रतोषे शक्य नाही राजसेवक प्राय होई तांकु तांबूल नियोजन्ति मध्यरे सेवक बोलांति से अनुमाने मो विचार जे किछि द्रव्य अछि मोर प्राण तनय आदि जेते राज विभूति सहिते येथे मो नाही अधिकार वेद विहिते ब्राह्मणर जे सर्वसेना अधिपति दंड दंड राजनीति सकल लोके अधिकार ए सर्व वेद विदकर से विप्रे निज धने शांति जीवंकु कल्याणे पालंती ब्राह्मण अनुग्रहे अन्न भुंजंती क्षत्रियादि वर्ण ब्रह्मा सर्जने जगते अछि पूर्व द्रव्य जेते ए सर्व जेबे समर्पिबी तेबे प्रतोषी न पारिबी निगम बेता प्रभु माने मोते तो शील दिव्य ज्ञाने एकांते देल आत्मा पद मोहर नाशिल प्रमाद तुम्भे दयालु जोगेश्वर अधम जने दया कर अव्यक्त ब्रह्म दृष्टि गते प्रत्यक्षे देखाइल मोते अज्ञान भाव विनाशिल संसार बंधु निस्तारिल हेमंत महिमा तुम्भर अशेष जीवे हित कर एणु गुरुंक सुकल्याण साधक मोक्षर कारण उपाय नाही मोर किछि केवल अंजलि मोछि मैत्रेय उवाच हेमंत सन काति जने संतोष पृथुर वचने नृपशीलता प्रशंसिले तक्षणे अंतर्ध्यानी गले सकल जन दृष्टि ध्याने सीधे गमिले निज स्थाने तदंते से पृथुराजन महत गुणे से प्रधान आत्मार मार्ग रहिले से आत्मज्ञाने पूर्ण हेले आत्मारे करी अवस्थिति कालरे कर्मादि करंती जे देश काल यथोचित हेमंते अछई विहित से अनुसारे कर्म कले विप्रंकु दाने प्रतोषिले निज परजा गण राई अति आनंदे दया बही कहंती भव सिंधु पार अमृत सुस्निग्ध मधुर हे पुत्रे सावधाने शुण जेणे होइब परित्राण कहिबा ताहार उपाय जेणे खंडिब मृत्यु भय सकले कृष्ण आश्रय कर ए घोर संसार निस्तर जे कृष्ण चरण सेवंती ए भव भय निवारंती आंभर वाक्य दृढ़े धर राजस्व भय परिहर राजस्व धन धर्म जेते आंभे पाइलु तो सचिते हेमंत मधुर वचने प्रजा शिखाई प्रबोधने अर्पण करी काम्य फल
ନିବୃତ୍ତ ହୋଇଲେ ଭୂପାଳ। ମୁଁ ଆତ୍ମା ପ୍ରକୃତି ରୂପର ଅଧ୍ୟକ୍ଷ କର୍ମ ମାନଙ୍କର। ଆତ୍ମାକୁ ଏମନ୍ତ ସେ ମଣି ଗୃହେ ରହିଲେ ନୃପମଣି। ସମ୍ପଦ ପରିପୂର୍ଣ୍ଣେଛନ୍ତି ଇନ୍ଦ୍ରିୟ ଭୋଗ ନଇଛନ୍ତି। ଛାଡ଼ି ସକଳ ଅହଙ୍କାର ବିଷୟ ଆଦି ଯେ ବିକାର। କୌଣସି କର୍ମେ ଲିପ୍ତ ନୋହି ସୂର୍ଯ୍ୟ କିରଣ ପ୍ରାୟ ହୋଇ। ଏ ରୂପେ ଅଧ୍ୟାତ୍ମ ଯୋଗରେ କର୍ମ ଆଚରନ୍ତି ସଂସାରେ। ତାହାଙ୍କ ଅର୍ଚି ନାମେ ରାଣୀ ପ୍ରତ୍ୟକ୍ଷ ଲକ୍ଷ୍ମୀ ଠାକୁରାଣୀ। ପଞ୍ଚତନୟ ତାଙ୍କ ଠାରେ ପୃଥୁ ଜନ୍ମାଇଲେ ବେଭାରେ। ବିଜିତ ଅଶ୍ୱଧୂମ୍ର କେଶ ହର୍ଯକ୍ଷ ଦ୍ରବୀଣ ବୃକେଶ। ଏ ପଞ୍ଚତନୟ ତାଙ୍କର ରୂପ ସମାନେ ସୁରବୀର। ଏବେ କହିବା ହେ ବିଦୁର ରାଜାଙ୍କ ଯେ ଗୁଣ ପ୍ରଚାର। ଇନ୍ଦ୍ରାଦି 10 ଦିଗପାଳ ଏହାଙ୍କ ଗୁଣେ ସେ ଭୂପାଳ। ସେ ନୃପ ସଙ୍ଗେ ଏକେ ଏକେ ବସିଲେ ଅବୟବ ଯାକେ। ବସିଲେ ସୁବୃତ୍ତି ଆବୋରି ଗୁଣ ବିଦୁର ହେତୁ କରି। ଜଗତ ପ୍ରତିପାଳିବାରେ ସେ ଜନ୍ମ ଲଭିଲେ ସଂସାରେ। ମନ ବଚନ କାୟ ବୃତ୍ତି ଅତି ସୁନ୍ଦର ଗୁଣ କୀର୍ତ୍ତି। ଯେଣୁ ରଞ୍ଜିତ ଜନ ପ୍ରଜା ତେଣୁ ତାହାଙ୍କ ନାମ ରାଜା। ତାତୁଲ୍ୟ ନାହିଁ ନୃପବର ସମେ କି ସୋମ ପଟାନ୍ତର। ସେ ରାଜା ସୂର୍ଯ୍ୟଙ୍କ ସମାନ ତାତେ ଯେ ପୃଥ୍ୱୀ ଦୀପ୍ତିମାନ। କେହି ନ ପାରେ ତେଜ ଧରି ତେଣୁ ସେ ଅଗ୍ନି ସମସରି। ରଣେ ଦୁର୍ଜୟ ମହାରାଜା ଏଣୁ ମହେନ୍ଦ୍ର ସମତେଜା। ସହିଷ୍ଣୁ ଗୁଣେ ସେ ପୃଥିବୀ ଅଭୀଷ୍ଟ ଦାନେ ସ୍ୱର୍ଗ ଛବି। ଜିମୁତ ପ୍ରାୟେ ବୃଷ୍ଟି କରେ ପ୍ରଜା ପ୍ରାର୍ଥନା କାମ ପୁରେ। ଅୟୋଧି ତୁଲେ ସେ ଗଭୀର ସୁଧୀରେ କନକ ଧୂସର। ଧର୍ମ ସମାନେ ଶିକ୍ଷାକାରୀ ଆଶ୍ଚର୍ଯ୍ୟ ହିମାଳୟ ଗିରି। କୁବେର ତୁଲେ ଧନେଶ୍ୱର ରକ୍ଷକ ଜନେ ରତ୍ନାକର। ଗୁଣେ ସକଳ ଜୀବେ ପ୍ରାଣ ଶୀତଳ ପଣେ ଚନ୍ଦ୍ର ସମ। ଜୀବନ ବଳ ତେଜ ଘେନି ଏଣୁ ମରୁତ ସମମାନି। କ୍ରୋଧରେ କାଳ ରୁଦ୍ର ସମ ସୁନ୍ଦରେ ସମ ନୁହେ କାମ। ପ୍ରାକ୍ରମେ ସମ ମୃଗ ଇନ୍ଦ୍ର ଦୟାରେ ସେମ ନ୍ୟୁନରେନ୍ଦ୍ର। ପ୍ରଭୁତ ପଣେ ଯେହ୍ନେ ବିଧି ଗୁରୁ ସମାନେ ବ୍ରହ୍ମବାଦୀ। ହରି ସମାନେ ଜିତେନ୍ଦ୍ରିୟ ପାଳନେ ଗରୁ ବିପ୍ର ପ୍ରିୟ। ବିଷ୍ଣୁ ବୈଷ୍ଣବ ଜନ ଠାରେ ସେବନ୍ତି ବିନୟ ବ୍ୟବହାରେ। ସମେ ପ୍ରତୁଲ୍ୟ କେହି ନାହିଁ ସର୍ଜନେ ଦୁଜେ ବ୍ରହ୍ମା ସେହି। ଏ ତିନି ଲୋକେ ତାଙ୍କ ଯଶ ଯେହ୍ନେ ଶ୍ରବଣେ ହରି ରସ। ଶ୍ରୀରାମ ତୁଲ୍ୟ କୀର୍ତ୍ତିକାରୀ ଗୁଣ ଗାବନ୍ତି ନର ନାରୀ। ଶୁଣ ବିଦୁର ଜ୍ଞାନବନ୍ତ ଏ ପୃଥୁ ଚରିତ ପବିତ୍ର।